ओम नमः शिवाय। ମୁଁ ଜ୍ୟୋତିର୍ବିଦ ଓ ଶିବ ସାଧକ ପ୍ରଫେସର ରୁଦ୍ରପ୍ରସନ୍ନ ମହାପାତ୍ର ଆଜି ଆପଣଙ୍କ ନିକଟରେ ଉପସ୍ଥାପନା କରିବି ଯେ ଦେବାଦେବୀମାନଙ୍କର ସ୍ୱରୂପ କିମ୍ବା ଦେବାଦେବୀମାନଙ୍କର ଲିଙ୍ଗ। ଆପଣମାନେ ଦେଖିଥିବେ ଆମେ ଦେବାଦେବୀମାନଙ୍କୁ ବି ମା, ସେ ମା ମଙ୍ଗଳା କୁହନ୍ତୁ, ମା ହିଙ୍ଗୁଳା କୁହନ୍ତୁ, ମା କଟକଚଣ୍ଡୀ କୁହନ୍ତୁ, ବା ଯାହା ଆମ ଉତ୍କଳ ଦେଶର ଅଷ୍ଟଚଣ୍ଡୀ, ଯେତେବେଳେ ପୂଜା କରୁ ମହାଦେବଙ୍କୁ ବାବା, ଆମ ଜଣତା ଜାଣିଥିବାରେ କିମ୍ବା ଅଜଣାତରେ ଆମେ ଈଶ୍ୱର ସତ୍ତାଟିକୁ ଗୋଟେ ଲିଙ୍ଗ ଦେଇଦେଉ। ଇଏ ହେଲେ ସ୍ତ୍ରୀ ଠାକୁର, ଇଏ ହେଲେ ପୁରୁଷ ଠାକୁର, ଏବଂ ସେଇ ସ୍ତ୍ରୀ ଠାକୁରଙ୍କର ପୁରୁଷ ସ୍ୱାମୀ ଅଛନ୍ତି, ପୁରୁଷ ସ୍ୱାମୀଙ୍କର ସ୍ତ୍ରୀ ଅଛନ୍ତି। ଆମେ ଆମ ସମାଜରେ ଯେମିତି ବଞ୍ଚୁ ଠିକ୍ ସେଇ ଶୈଳୀରେ ଆମେ ଈଶ୍ୱରଙ୍କୁ ପୂଜା କରି ଆସିଛୁ। ମାତ୍ର ବାସ୍ତବରେ ଇଏ କେତେ ସତ? ଯେତେବେଳେ ଆମେ ମଣିଷ ଏଇ ଶରୀର ଧରି ଜନ୍ମ ହୋଇଥାଏ, ସେଇ ଶରୀରର ଗୋଟେ ଲିଙ୍ଗ ଥାଏ, ଯାହା ଆମର ସିମ୍ପଲ ବାୟୋଲୋଜି ବୋଲି କୁହାଯାଏ। ଗୋଟେ ସ୍ତ୍ରୀ ଗୋଟେ ପୁରୁଷ, ଯେଉଁମାନେ କି ଶରୀରଟା ସ୍ତ୍ରୀ କିମ୍ବା ପୁରୁଷ ହେଇପାରେ, ଆତ୍ମାର ତ ଲିଙ୍ଗ ନାହିଁ। ମୁଁ ହୁଏତ ପୂର୍ବ ଜନ୍ମରେ ସ୍ତ୍ରୀ ଥାଇପାରେ କିମ୍ବା ଅନ୍ୟ କୌଣସି ଜନ୍ମରେ ଜନ୍ମ ହୋଇଥାଇପାରେ। ତେବେ ଈଶ୍ୱର ଯିଏକି ମହାଜାଗତିକ ଶକ୍ତି, ଯେଉଁ ଶକ୍ତି ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ତାଙ୍କର ଲିଙ୍ଗ ଆସିଲା କେଉଁଠୁ? ତାଙ୍କୁ କାହିଁକି ଆମେ ମା ବୋଲି ପୂଜା କଲେ, କାହିଁ ବାବା ବୋଲି ପୂଜା କଲେ, ଏବଂ ତାର ଆବଶ୍ୟକତା କ'ଣ ରହିଛି? ଯଦି ଆପଣମାନେ ଦେଖିବେ ଯେ ଆମେ ଯେକୌଣସି ଗୋଟେ ଆମ ସମାଜରେ ବନା ହେଇଥିବା ପୁରୁଷ ଠାକୁରଙ୍କର ଯଦି ଆମେ ତାଙ୍କର ମନ୍ତ୍ର ଜପ କରୁ, ତାହେଲେ ଆମ ଶରୀରରେ ଥିବା ସୂର୍ଯ୍ୟ ନାଡ଼ି ସେଇଟା ଜାଗ୍ରତ ହେଇ ଉଠେ। ବାଁ ପଟଟି ହେଲା ଚନ୍ଦ୍ର ନାଡ଼ି, ଡାହାଣ ପଟଟି ହେଲା ସୂର୍ଯ୍ୟ ନାଡ଼ି। ବା ଯେଉଁଟାକୁ ଆମେ ବାଁକୁ ଚନ୍ଦ୍ରକୁ ଇଡ଼ ଏବଂ ସୂର୍ଯ୍ୟ ନାଡ଼ିକୁ ପିଙ୍ଗଳ ବୋଲି କହିଥାଉ। ଯେତେବେଳେ ଆମେ ସେ ମନ୍ତ୍ରଟି ଉଚ୍ଚାରଣ କରୁ, ସେଇ ମନ୍ତ୍ର ସମୟରେ ସେଇ ନାଡ଼ିଟି ଜାଗ୍ରତ ହେଇ ଉଠେ। ଯଦି ଆମେ କେବଳ ପୁରୁଷ ଠାକୁରଙ୍କର ମନ୍ତ୍ର ଗୁଡ଼ା ଜପ କରୁ, ଆପଣ ସେଇ ଶିବଙ୍କର ଶିବସ୍ତୋତ୍ର କୁହନ୍ତୁ, ରାବଣ ରଚିତ ଶିବତାଣ୍ଡବ ପଢ଼ିବେ, ଆପଣଙ୍କ ଶରୀରରେ ଯେଉଁଟା ଆମର ପୁରୁଷ ତତ୍ତ୍ୱଟା ବଢ଼ିଯାଏ। ତାକୁ ଠିକ୍ ବାଲାନ୍ସ କରିବା ପାଇଁ ବା ଠିକ୍ ସମତୁଲ କରିବା ପାଇଁ ସ୍ତ୍ରୀ ତତ୍ତ୍ୱର ଆବଶ୍ୟକତା ରହିଛି, ଯେଉଁଗୁଡ଼ାକି ସ୍ତ୍ରୀ ଦେବୀ ଦେବତା ଯାହା ଆପଣ ଦେଖୁଛନ୍ତି, ଆପଣ ଯଦି ତାଙ୍କର ମନ୍ତ୍ର ଜପ କଲେ, ତାହେଲେ ସେଟା ଆପଣଙ୍କ ମଧ୍ୟରେ ସେଇ ଶକ୍ତିର ଜାଗ୍ରତ ଘଟିବ। ଅର୍ଥାତ୍ ଆମେ ଆମ ଭିତରେ ଥିବା ଇଡ଼ ଆଉ ପିଙ୍ଗଳ ନାଡ଼ୀର ଠିକ୍ ଉପଯୋଗ ପାଇଁ ସ୍ତ୍ରୀ ଦେବତା କିମ୍ବା ପୁରୁଷଙ୍କୁ ଦେବତା ହିସାବରେ ପୂଜା କରୁଛୁ। ଆପଣ ଦେଖିଥିବେ, ଯଦି ଆପଣ ସବୁବେଳେ ଗୋଟିଏ ଦେବତାଙ୍କୁ ପୂଜା କଲେ, କିଛି କିଛି ବହୁତ ଭଲ ସାଧକମାନଙ୍କର ବାଁ ସାଇଡ଼୍ ହାତଟା ଟିକେ କାମ କରୁନଥିବ, କିଛି ଲୋକଙ୍କ ଡାହାଣ ସାଇଡ଼୍ ହାତଟା ଟିକେ କାମ କରୁନଥିବ। ତାର ମୁଖ୍ୟ କାରଣଟା ହେଲା ଏନର୍ଜିଟା ବାଲାନ୍ସ ହେଇପାରେ ନା। ଯଦି ଆପଣ ଗୋଟେ ଆମେ ବନେଇଥିବା ସମାଜରେ ଯେଉଁ ସ୍ତ୍ରୀ ମାଙ୍କର ମନ୍ତ୍ର ଏବଂ ବାବାଙ୍କର ମନ୍ତ୍ର ଯଦି ଠିକ୍ରେ ଆପଣ ତାକୁ ବାଲାନ୍ସ କରି ନ ପଢ଼ିଲେ, ତ ଏଇଟା ଗୋଟେ ମନ୍ତ୍ର ବିଜ୍ଞାନ ଯେଉଁଟାକି କରାହେଇଥିଲା ଆମମାନଙ୍କର ଶରୀରରେ ଥିବା ଇଡ଼ ଆଉ ପିଙ୍ଗଳ ନାଡ଼ିଟାକୁ ଠିକ୍ ନିୟନ୍ତ୍ରଣରେ ରଖିବା ପାଇଁ। ଯଦି ଆପଣଙ୍କର ଇଡ଼ ଆଉ ପିଙ୍ଗଳ ନାଡ଼ି ଠିକ୍ ନିୟନ୍ତ୍ରଣରେ ଅଛି, ତାହେଲେ ଆପଣ ଯୋଗ ମାଧ୍ୟମରେ ହିଁ ଯେକୌଣସି ଗୋଟେ ଈଶ୍ୱର ସତ୍ୟକୁ ପାଇପାରିବେ। ସେଥିରେ ଆପଣଙ୍କର କୌଣସି ମନ୍ତ୍ର ଜପର ଆବଶ୍ୟକତା ନାହିଁ। ସେଇ କାରଣବଶତଃ ଅର୍ଦ୍ଧନାରୀଶ୍ୱର ଈଶ୍ୱରଙ୍କୁ ଜନ୍ମ ଦିଆଯାଇଛି, ଯେଉଁଠି କୁହାଯାଉଛି ଯେ ଈଶ୍ୱରଙ୍କର
ଭିତରେ ସ୍ତ୍ରୀ ତତ୍ତ୍ୱ ଏବଂ ପୁରୁଷ ତତ୍ତ୍ୱ ସବୁ ବିଦ୍ୟମାନ ଅଛି, ଯେମିତି ଆମ ଭିତରେ ଅଛି। ମନେ ରଖିଥାନ୍ତୁ, ଯଦି ଗୋଟିଏ ବସ୍ତୁ ଭିତରେ ସେଇ ଗୁଣ ରହିଲା ତାହେଲେ ଆଉ ଗୋଟେ ଗୁଣ ତାକୁ ଆକର୍ଷଣ କରିବ। ସେଇ ଚୁମ୍ବକ ଲାଗିଯାଉଛନ୍ତି, ଯଦିଓ ସମମେରୁ ବିପରୀତ ମେରୁ ବିକର୍ଷଣ କରନ୍ତି ଆକର୍ଷଣ କରନ୍ତି ଅଲଗା କଥା, କିନ୍ତୁ ସେଇ ଚୁମ୍ବକ ଶକ୍ତି ଆମ ଭିତରେ ଅଛି, ଯେଉଁଟାକି ପରମ ଜଗତରେ ବି ଅଛି। ସେଥିଲାଗି ସେଟା ତା ସହିତ ଆମେ ଯୋଗସୂତ୍ର ସୂଚନା କରିବା ପାଇଁ ଅର୍ଦ୍ଧନାରୀଶ୍ୱରଙ୍କୁ ଜନ୍ମ ଦିଆଯାଇଛି, ଯାହାକି କୁହାଯାଏ ଆପଣଙ୍କର ଇଡ଼ ଆଉ ପିଙ୍ଗଳକୁ ସମ୍ପୂର୍ଣ୍ଣ ରୂପେ ସମାନ କରେ। ତେଣୁ କୌଣସି ଈଶ୍ୱର କେବେ କୌଣସି ଲିଙ୍ଗ ଦ୍ୱାରା ପ୍ରତିବଦ୍ଧ ନୁହନ୍ତି ଯେ ସେଇ ଶିବଙ୍କୁ ଆମେ ଅର୍ଦ୍ଧନାରୀଶ୍ୱର କହିଛୁ। ସେଇ କାଳୀଙ୍କୁ ଆମେ ସେଠି ଉଗ୍ରକାଳୀ କହିଛୁ, କାରଣ ଆମ ଶରୀରରେ ଥିବା ଯେଉଁ ତତ୍ତ୍ୱ ଗୁଡ଼ିକୁ ଆମେ ଈଶ୍ୱର ଆରାଧନା ମାଧ୍ୟମରେ ଜାଗ୍ରତ କରିପାରିବା। ଆପଣ ଦେଖିବେ କେତେବେଳେ ଯଦି ଆପଣ ଶିବଙ୍କର ମନ୍ତ୍ର ସବୁବେଳେ ଗୋଟେ ପ୍ରକାର ଜପ କଲେ ଏବଂ ଠିକ୍ ଛନ୍ଦରେ ତାକୁ ଜପ କଲେ ଆପଣଙ୍କର ଡାହାଣ ପଟ ଶ୍ୱାସକ୍ରିୟାଟା ଠିକ୍ ରହିବ। ଠିକ୍ ଅନୁରୂପ ଯଦି ଆପଣ କୌଣସି ମାଙ୍କ ମନ୍ତ୍ର ଜପ କଲେ, ତେବେ ଏଇଟା ଭୁଲି ଯାଆନ୍ତୁ ଯେ ମା ବାବା ମନ୍ତ୍ର ଅଛି, କିନ୍ତୁ ସେଇ ମନ୍ତ୍ର ମାଧ୍ୟମରେ ଆମେ ନିଜର ଶରୀର ଭିତରେ ଥିବା ତତ୍ତ୍ୱ ଗୁଡ଼ିକୁ ଆକ୍ଟିଭ୍ କରିପାରୁ ବା ଜାଗ୍ରତ କରିପାରୁ। ଦ୍ୱିତୀୟ ଜିନିଷଟି ହେଲା, ମନ୍ତ୍ର ଗୁଡ଼ିକ ଗୋଟିଏ ପ୍ରକାର ଶସ୍ତ୍ର, ବୋଧହୁଏ ସେ ଶସ୍ତ୍ରରୁ ହିଁ ଶାସ୍ତ୍ର ଆସିଛି, ଯାହା PVR ନରସିଂହା ରାଓ କୁହନ୍ତି, ଜଣେ ଭଲ ରିସର୍ଚ୍ଚର ଦକ୍ଷିଣ ଭାରତର, ଯେ ଶସ୍ତ୍ରରୁ ଆସିଛି, ଯେଉଁଥିରେ କି ଆମର ବହୁତ ଶକ୍ତି ଅଛି ତା ଭିତରେ। ଗୋଟେ ମନ୍ତ୍ର ପାଠ କରିବା ଦ୍ୱାରା ଆପଣ ସେଇ ଦେବତା କିମ୍ବା ଦେବୀକି ଦେଖିବା ପାଇଁ ଆପଣଙ୍କର ଯେଉଁ ଶକ୍ତି ଜାଗ୍ରତ ହେବା ଦରକାର ଆତ୍ମାର, ସେଗୁଡ଼ା ଜାଗରଣ ହେଇଯାଏ। ଆପଣ ଦେଖିଥିବେ ଗୋଟେ ବହୁତ ବଡ଼ କାଳୀ ସାଧକ କରୁଥିବେ, ସେ କହୁଥିବେ ମୁଁ କାଳୀଙ୍କୁ ଦେଖିଛି। ଅର୍ଥାତ୍ ଏହି ମହାଜାଗତରେ ଯେଉଁ ସ୍ୱରୂପ କାଳୀଙ୍କୁ ଦିଆଯାଇଛି, ସେ ମନ୍ତ୍ର ସେ ବାରମ୍ବାର ଜପିବା ଦ୍ୱାରା ତାଙ୍କ ଶରୀରରେ ସେଇ ଶକ୍ତିଟା ଜାଗ୍ରତ ହେଇଗଲା, ଯେଉଁ ମାଧ୍ୟମରେ କି ସେ ସେଇ ଶକ୍ତିଟାକୁ ପରିପ୍ରକାଶ କରି ଦେଖିପାରିଲେ। ଆପଣ ଦେଖିପାରିବେନି, ସେ କହିବ ହଁ ଏଇଠି ଗୋଟେ କାଳୀ ଠିଆ ହେଇଛି, ଆପଣ କହିବେ ନାହିଁ ଏଠି କାଳୀ ନାହାନ୍ତି, କାରଣ ଆପଣ ସେଇ ଜାଗ୍ରତ କରିନାହାନ୍ତି ସେ ଶକ୍ତିଟା। ତାର ମାଧ୍ୟମ ହେଲା ବିଭିନ୍ନ ମାଙ୍କର ମନ୍ତ୍ର, ବିଭିନ୍ନ ବାବାଙ୍କର ମନ୍ତ୍ର, କିନ୍ତୁ ଈଶ୍ୱର କୌଣସି ପ୍ରକାର ଲିଙ୍ଗ ଦ୍ୱାରା ପ୍ରତିବଦ୍ଧ ନୁହେଁ। ତେଣୁ ଯଦି ଆପଣ କେବଳ ବାବାଙ୍କୁ ପୂଜା କରୁଛନ୍ତି, ମୋ ଅନୁରୋଧ ମାଙ୍କୁ ବି ପୂଜା କରନ୍ତୁ। ଯଦି କେବଳ ମାଙ୍କୁ ପୂଜା କରୁଛନ୍ତି, ତାହେଲେ ମୋ ଅନୁରୋଧ ବାବାଙ୍କୁ ବି ପୂଜା କରନ୍ତୁ। କାରଣ ମୋ ଭଳିଆ ଗୋଟେ ମୂର୍ଖ ଏବଂ ଅଧମ ସାଧକ ମଧ୍ୟ ଯୋଗିନୀ ମନ୍ଦିରରେ ଯାଇକି ବସୁଛି, କାରଣ ମୁଁ ଜାଣିଛି କେବଳ ବାବାଙ୍କୁ ପୂଜା କଲେ ମୋ ଶରୀର ତତ୍ତ୍ୱଟା ଜାଗରଣ ହେବନି। ପୂଜା ଅର୍ଥ ସମର୍ପଣ, କିଛି ମାତ୍ରାରେ ମନ୍ତ୍ର ଜପ ଏବଂ ସତ୍କର୍ମ। ଯେଉଁ ଦେବୀ କିମ୍ବା ଦେବତାଙ୍କୁ ଆପଣ ପୂଜା କରୁଛନ୍ତି, ତାଙ୍କର ଗୁଣ ସ୍ୱରୂପ ନିଜ ଭିତରେ ଧାରଣ କରିବାକୁ ଚେଷ୍ଟା କରନ୍ତୁ, ସେତିକି ବହୁତ। ତେବେ ଆଶା କରେ ଆପଣ ବୁଝିପାରିଥିବେ। ତ କୌଣସି ଦେବୀ କିମ୍ବା ଦେବତାଙ୍କୁ ତାଙ୍କର ଲିଙ୍ଗ ଦ୍ୱାରା ପ୍ରତିବୋଧିତ କରିବେ ନାହିଁ। ସେଇଟା ଗୋଟେ ବିଗ୍ରହ ଅଛି, ଯେଉଁଟାକି ଆମେ ତାଙ୍କ ସହିତ ସଂଯୋଗ ସ୍ଥାପନା କରିବା ପାଇଁ ଦିଆଯାଇଛି। ସେଇଟା ଗୋଟିଏ ମନ୍ତ୍ର ଶକ୍ତି ଅଛି, ଯେଉଁଟାକି ଆମ ନିଜର ଶରୀରରେ ଥିବା ଇଡ଼, ପିଙ୍ଗଳ, ସୁଷୁମ୍ନା ବିଭିନ୍ନ ଚକ୍ରକୁ ଜାଗରଣ କରିବାର ଗୋଟେ ମାଧ୍ୟମ। ଆପଣ ସର୍ବଦା କେମିତି ସେ ଦୁଇଟା ଭିତରେ ଭାରସାମ୍ୟ ରହିପାରିବ, ସେହି ସନ୍ଦର୍ଭରେ ପୂଜା କରନ୍ତୁ। ଆମେ ସମସ୍ତେ ଅର୍ଦ୍ଧନାରୀଶ୍ୱର, ଆମ ସମସ୍ତଙ୍କ ଭିତରେ ସ୍ତ୍ରୀ ଆଉ ପୁରୁଷ ତତ୍ତ୍ୱ ଅଛି, ସବୁ ଈଶ୍ୱର ତତ୍ତ୍ୱ ମଧ୍ୟ ଠିକ୍ ସେହିପରି। ତେବେ ଚାଲନ୍ତୁ, ଆଶା କରେ ଭିଡ଼ିଓଟି ବୁଝିପାରିଥିବେ। ମୁଁ କୌଣସି ଭିଡ଼ିଓ ପାଇଁ ପୂର୍ବ ପ୍ରସ୍ତୁତି କରିନଥାଏ, ସେଥିପାଇଁ ହୁଏତ କହିଲା ସମୟରେ ମୋର ଟିକେ ଲାଇନ୍ ବାହାରକୁ ପଳାଉଥିବ ବା ଡିରେଲ୍ ହେଇଯାଉଥିବି, ସେଥିପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ଯଦି ଆପଣଙ୍କର ସାଧନା ସମ୍ପର୍କିତ କିଛି ବି ଜାଣିବାର ଅଛି, ବିଶେଷତଃ ଶିବ ସାଧନା, ଆପଣ ମୋତେ ଯୋଗାଯୋଗ କରିପାରନ୍ତି। ମୋର ଫୋନ୍ ନମ୍ବର ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ମାତ୍ର ଯଦି ଆପଣ ସିରିୟସ୍ ନାହାନ୍ତି, କିଛି ଶବ୍ଦ ଇଂରାଜୀରେ କହିବା ଉଚିତ, ସିରିୟସ୍ ନାହାନ୍ତି, ତାହେଲେ ଦୟାକରି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ତେବେ ଚାଲନ୍ତୁ ସେଇ
ଐଶ୍ୱରିକ ସତ୍ତା ସେ ଅର୍ଦ୍ଧନାରୀଶ୍ୱରଙ୍କ ନିକଟରେ ଆପଣ ସମସ୍ତଙ୍କର କଲ୍ୟାଣ କାମନା କରି ଆଜି ପାଇଁ ମୁଁ ରହିଲି। ଓମ୍ ନମଃ ଶିବାୟ।